ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଫୋନିର ଏକ ବର୍ଷ ପରେ ବି ମିଳିନି ସହାୟତା। ଆଜି କାଲି କହି ଠକୁଛନ୍ତି ଅଧିକାରୀ। ସରକାରୀ ପ୍ରକ୍ରିୟା ଭିତରେ ନୟନ୍ତ ହେଲେଣି ହିତାଧିକାରୀ। ସହାୟତା ପାଇଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟା ଘଣ୍ଟାର କେବଳ ଲମ୍ବା ଲାଇନ ବୃଥାରେ ଯାଉଛି। ସରକାରୀ ସହାୟତା ଅପେକ୍ଷାରେ ଜରିପାଲ ଓ ଛାଞ୍ଚ ଘରେ ଦିନ କଟୁଛି। ଟିକେ ନଜର ପକାନ୍ତୁ ଏହି ଦୁଇଟି ଦୃଶ୍ୟ ଉପରେ। ଗୋଟେପଟେ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର ଫୋନି ବାତ୍ୟା ବିପନ୍ନ ସହାୟତା ପାଇଁ ପ୍ରତିଦିନ ରାତି 2ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲମ୍ବା ଲାଇନ। ଅନ୍ୟପଟର ଦୃଶ୍ୟ ହେଉଛି ପୁରୀ ସଦର ବ୍ଲକ କହ୍ନି ବିଦ୍ୟାଧରପୁର ପଞ୍ଚାୟତ କୁଳିଆପଡ଼ା ଗ୍ରାମର ବାତ୍ୟା ବିପନ୍ନଙ୍କ ସାହାରା ପାଲଟିଛି ପଲିଥିନ କୁଡ଼ିଆ ଘର। ବାରମ୍ବାର ତଦନ୍ତ ପରେ ବି ଏହିଭଳି ଭାବରେ ହଜାର ହଜାର ବାତ୍ୟା ବିପନ୍ନ ସହାୟତାରୁ ବଞ୍ଚିତ ହୋଇଛନ୍ତି। ଫନି ବାତ୍ୟାରେ ଆପଣ ଆମର ଆସିଲେ ଯେ ଆମର କେଉଁଠି କିଛି କଲେନି। ଆର ବର୍ଷ ସେମିତିକା ଆସିଲା ଯେ ଘର ଭାଗିଗଲା, ଏଇଠି କବାଟ ସହ ଖୁଣ୍ଟି ସହ ଘର ପଡ଼ିକିରି ଭାଗିଭୁଗି ଗଲା। କେହି ଗୋଟେ ଆମ ପାଇଁ କେହି ଆମେ ଗର୍ଭାବରେ ଅଛି ବୋଲି ଆମକୁ କେହି ଗୋଟେ ଅପେକ୍ଷା କଲେନି। ଆମେ ଚାହିଁଲୁ ଆଉ ଫନି ବାତ୍ୟାରେ ଯଦି ରହିଲା ଆର ବର୍ଷ କିଛି ଆମକୁ ମିଳିଯିବ। ଆର ବର୍ଷ କହିଲେ ହଁ ଇନ୍ଦିରାବାସ ଆସିବ ଆସିବ ବୋଲିକା କିଏ ଆପଣ କାଟିଲେ, ଆମେ ତ କିଛି ଜାଣିବାର ନାହିଁ। ଆମେ ବି କେଉଁଆଡ଼େ ଆମେ ଯିବା ଆସିବା, ମୋ ସ୍ୱାମୀ କୁଆଡ଼େ ଯାଇପାରିବେନି କି। ମୋର ତ ଗଭାବ ଲୋକରୁ ସ୍ୱଭାବ ନଷ୍ଟ, କେଉଁଆଡ଼େ ଆମେ ଖଟିଲେ ଖାଇବୁ। ଆମେ ଆଉ କେହି ଯାଇପାରିଲୁନୁ, ନ ଯାଇପାରିବାକୁ ଆର ବର୍ଷ ବି କାଟିଦେଲେ, ଏ ବର୍ଷ ବି ବାପ ଏଇଠି ଘର ବଖରାଟେ କରିବି ବୋଲିକି ଅପେକ୍ଷା କରି ହନେଇକିରି ବସିଛି ଯେ କେଉଁଠୁ ମୋର କିଛି ଆସିପାରୁନି। ଫନିରେ ଆଜ୍ଞା ଭାଙ୍ଗିଦେଲା, ଏପର୍ଯ୍ୟନ୍ତ 11 ମସିହାଠାରୁ ଆଜି ପର୍ଯ୍ୟନ୍ତ ଆମର 15-16 ବର୍ଷ ହେଲା, 2 ଥର ଆସିଲାଣି ଆଜ୍ଞା, 2 ଥର ଆଗ କଟୁଛି କଟୁଛି ତ ଆଜ୍ଞା କ'ଣ ଯିଏ ପଇସା ଦେଉଛି ତାଙ୍କର ହେଉଛି, ଆମର ତ ପଇସା ନାହିଁ, ଗରିବ ଲୋକ ଆମେ ଆଉ କ'ଣ କରିବୁ ଆଜ୍ଞା, ସେ ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛୁ ଆଉ। ମୁଁ 10,000 ଟଙ୍କା ଖର୍ଚ୍ଚ କରିକି କରଜ ବାଡ଼ି କରିକି ଆସିଲାଣି, ତହସିଲ ଅଫିସ୍ ଆସିଲାଣି 7 ଥର ଶୁଣୁଛନ୍ତି, କହୁଛନ୍ତି ତୁ ପଇସା ଛାଡ଼ି ଦେଇଛି ଏହା ହେଇଛି। ମୁଁ ଯାଇ ବ୍ୟାଙ୍କରେ ପଚାରୁଛି ଯେ ବ୍ୟାଙ୍କ କହିଲେ ଯେ ତହସିଲ ଅଫିସ୍ରେ ତୁମେ ଯେଉଁ ଦରଖାସ୍ତ ଦେଲ ସେ କାଗଜପତ୍ର ଟିକେ ଆଣୁନ। ମୁଁ ବାରମ୍ବାର ଆସିକି କହୁଛି ଦେଉନାହାନ୍ତି କାଗଜ ଟିକେ ଦେଉନାହାନ୍ତି, କି ବ୍ୟାଙ୍କରେ ମୋତେ ମେମ୍ର କହୁଛନ୍ତି ଯେ ମା ତୋର ପଇସା ଆସିଛି। ମୁଁ ଖାତା ଦେଖୁଛି, ମୋ ଖାତାରେ କିଛି ପଇସା ପତ୍ର ନାହିଁ, ଆମେ କେମିତି ଚଳିବୁ। ମୋର ଘର ଆଜି ପର୍ଯ୍ୟନ୍ତ ଆଜେଷ୍ଟ ପଡ଼ିପାରୁନୁ, ମୁଁ ମେଲାରେ ପଡ଼ିଛି, ମୋର 10 ଜଣ ପରିବାର, ମୋର ମୋ ସ୍ୱାମୀ ରୋଗରେ ପଡ଼ିଛନ୍ତି, ଏଇଭଳିଆ ସରପଞ୍ଚ କହୁଛନ୍ତି ଆମେ ସବୁ ଅଛୁ। କେବେ ମିଳିବ ଫୋନି ସହାୟତା? ଫୋନିକୁ ପୁରିଛି 1 ବର୍ଷ, ହେଲେ ସହାୟତା ପାଲଟିଛି 7 ସପନ। ସହାୟତା ପ୍ରଦାନରେ ରାଜ୍ୟ ସରକାରଙ୍କ ବିଫଳତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କିନ୍ତୁ ରାଜ୍ୟ ସରକାର ନିଜ ପିଠି ନିଜେ ଥାପୁଡ଼ାଇ ସାଉଟୁଛନ୍ତି ବାହାପା, ଫଳରେ ପୁରୀ ଜିଲ୍ଲା 11ଟି ବ୍ଲକର ଫୋନି ବିପନ୍ନଙ୍କୁ ପଲିଥିନ ସାହା, ବାରମ୍ବାର ସରକାରୀ ଦପ୍ତରକୁ ଧାଇ ଧାଇ ନୟାନ୍ତ ହିତାଧିକାରୀ, ଶେଷରେ ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ିଛନ୍ତି ବିପନ୍ନ। ସହାୟତା ପାଇବା ପାଇଁ ଜନପ୍ରତିନିଧି ଓ ସରକାରୀ କର୍ମଚାରୀ ହାତ ଗୁଞ୍ଚା ମାଗୁଥିବା ଅଭିଯୋଗ ହୋଇଛି। ହାତ ଗୁଞ୍ଚା ନ ଦେଲେ ସହାୟତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ମୁଁ ଯେତିକି ଶୁଣିବାକୁ ପାଇଛି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଆମର ସର୍ଭେ କରିବା ପାଇଁ, ସେମାନେ ଲୋକଙ୍କଠୁ କାହାଠୁ 10,000 କାହାଠୁ 15,000 ଏମିତି ସବୁ ନେଇଛନ୍ତି। ଏଇ 10-15 ହଜାର ନେଇକିରି ସେ ଛାତ ଘରବାଲାଙ୍କର କରିଛନ୍ତି, ଚାଳ ଘରବାଲା ଯେଉଁ ଚାଳ ଘରେ ଯେଉଁ ପାଲ ପକାଇକି ରହିବା କଥା ସେ ପାଲ ପକାଇକି ହିଁ ରହିଛନ୍ତି ଏପର୍ଯ୍ୟନ୍ତ। କାହାର ପୁଷ ମାସ ତ କାହାର ସର୍ବନାଶ, ଏଭଳି ପ୍ରକ୍ରିୟାରେ ଫୋନି ବାତ୍ୟା ସହାୟତା ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ସହାୟତା ହାତେଇଛନ୍ତି ଅଯୋଗ୍ୟ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମିଳୁନି ସହାୟତା, ସହାୟତା ନ ମିଳିଲେ ଆତ୍ମହତ୍ୟା ଚେତାବନୀ ଦେଇଛନ୍ତି ବାତ୍ୟା ବିପନ୍ନ। ସରକାରୀ ବାବୁମାନେ ପିସି ନେଇ ଛାତ ଘରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଉଥିବା ବେଳେ ଗରିବ ନିରୀହ ଲୋକେ ପଲିଥିନ ତଳେ ବସବାସ କରୁଥିବା ଲୋକମାନେ ଏବେ ବର୍ତ୍ତି ଯାଉଛନ୍ତି। ଏଥିରେ ପ୍ରଶ୍ନ ସୃଷ୍ଟି ହେଉଛି, ରାଜ୍ୟ ସରକାର ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଉଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ କିନ୍ତୁ ପିସି ନେଇ ଖୁଲମଖୁଲା ସରକାରୀ ସହାୟତା ଯୋଗାଉଥିବା ଅଭିଯୋଗ ଆସିଛି। ତେବେ ଆଗାମୀକୁ ଦେଖିବାକୁ ବାକି ରହିଲା କି ତଦନ୍ତ କରାଯାଉଛି ଏବଂ ଉପଯୁକ୍ତ ହିତାଧିକାରୀ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛି। ପୁରୀ ସଦରରୁ କାଳୁଚରଣ ସାହୁ, ଦର୍ଗଡ଼ିନ୍,